କାଲି ରାତିରେ ଏସ୍ ଡି ପି ଓ ସାର୍ ଆଉ ତହସିଲଦାର ସାର୍ ଆଡ଼ିସନାଲ୍ ଏସ୍ପି ପ୍ରୋଟେକ୍ସନ୍ ଅଫିସର୍ ସମସ୍ତେ ଆସିଥିଲେ ତାଙ୍କ ସହିତ ମୁଁ ଆଡ଼ଭୋକେଟ୍ ମାନେ ଆଡ଼ଭୋକେଟ୍ ଥିଲେ ମୁଁ ତାଙ୍କ ସହିତ ଯାଇକି ଘର ଦେଖିଥିଲି କିନ୍ତୁ ଯେଉଁଟା ସଫା ହେଇଛି ବୋଲି କହୁଥିଲେ ସେଇଟା ଆଉ କିଛି ଯେଉଁଟାକି ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ହଉ ପାଇପ୍ କିଛି କାମ କରୁନଥିଲା ଲାଟ୍ରିନ୍ର ଫ୍ଲାସ୍ ବି କାମ କରୁନଥିଲା ଆଉ ଘରେ ଗୋଟେ କିଚେନ୍ ପୁରା ଫୁଲ୍ ଥିଲା ବେଡ଼୍ ଆଣ୍ଡ ଗଦିରେ ତ ତାକୁ ପ୍ରୋଟେକ୍ସନ୍ ଅଫିସର୍ ଆଉ ଆଡ଼ିସନାଲ୍ ଏସ୍ପି କହିଛନ୍ତି ବାହାର କରିଦେବା ପାଇଁ ଆଉ ସେସବୁ ସଜାଡ଼ି ଦେବା ପାଇଁ ଆଉ ସେସବୁ ଠିକ୍ ହେଇସାରିଲା ପରେ ଯାହା ଯାହା ବି ୱାଣ୍ଟିଙ୍ଗ ଅଛି ଯାହା ଯାହା ଆଡ଼ିସନାଲ୍ ଏସ୍ପି କହିଛନ୍ତି ବାପାଙ୍କୁ ସେସବୁ ସେ ଠିକ୍ କଲା ପରେ ମୁଁ ଏଠି ବସିଛି ତାପରେ ଡାଇରେକ୍ଟ ଯିବି ଉପରକୁ ମୁଁ ସେଇଟା ଆଡ଼ିସନାଲ୍ ଏସ୍ପି କଥା ହେଇଛନ୍ତି ଇଏ ବାପାଙ୍କ ସହିତ ଶ୍ୱଶୁରଙ୍କ ସହିତ କଥା ହେଇଛନ୍ତି ଆଉ ଯାହା ଦରକାର ମୁଁ ନିଜସ୍ୱ ନିଜେ ଆଣିବି ଘରୁ ଯାହା ବି ମୋର ମାନେ ବେଡ଼୍ ହଉ ଡ୍ରେସିଂ ଟେବୁଲ୍ ହଉ ଡାଇନିଂ ଟେବୁଲ୍ ହଉ ଯାହା ବି ହେଉଛି ଫ୍ରିଜ୍ ଆଉ ୱାଶିଂ ମେସିନ୍ ସବୁ ମୁଁ ନିଜେ ଆଣିବି କିନ୍ତୁ ଯେଉଁଟାକି ମେନ୍ ୱାଣ୍ଟିଂ ଯେଉଁଟା ସେଇଟା ଯାହା ଘର ସଫା କରାହେବ ଏକ୍ୱାଗାର୍ଡ଼ ଗୋଟେ କୁହାହେଇଛି ଆଉ ଶାଶୁଘର ତରଫରୁ ଗୋଟେ ଚୁଲି ଦିଆହେବ ୟୁଟେନ୍ସିଲ୍ ଟିକେ ଦିଆହେବ ଆଉ ଗୋଟେ ଛୋଟ ଟିଭି ଦେବା ପାଇଁ ସେଇଟା ଆଡ଼ିସନାଲ୍ ଏସ୍ପି କଥା ହେଇଛନ୍ତି ବାପାଙ୍କ ସହିତ ସେ କେବେ ଦେବେ କ'ଣ କହିନାହାନ୍ତି ମୁଁ ଆଶା ରଖୁଛି ସନ୍ଧ୍ୟା ସୁଦ୍ଧା ଏସବୁ ହେଇଗଲେ ମୁଁ ସନ୍ଧ୍ୟାରେ ପଳେଇବି ଉପରକୁ ବୋଲି ଦେଖନ୍ତୁ ତଳ ଘରକୁ ସେ ଦୁଇ ଦିନ ୱେଇଟ୍ କଲି ସେ କବାଟ ବିଲକୁଲ ବି ଖୋଲିଲେନି ଉପର ଘରେ ରହିବା ପାଇଁ ଜିଦ୍ଧରିଲେ ଯେହେତୁ ତାପରେ ଆଉ ଗୋଟେ କଥା ମୁଁ ବାହାରେ ଯେତେବେଳେ ବସିଥିଲି ମୋ ନାଁରେ ବିଏନପୁରରେ 5 କେସ୍ ଏବେ ଅଛି କୋର୍ଟରେ ଗୋଟେ ଡିଭି ଆକ୍ଟ କେସ୍ ପଡ଼ିଛି ତ ମୁଁ ଆଗକୁ ମୋର ଫ୍ୟୁଚର୍ ବି ଅଛି ତ ମୁଁ ମାନେ ବାହାରେ ରହିଲା ବେଳକୁ ମୋ ନାଁରେ 5 ଫଲ୍ସ କେସ୍ ଯେତେବେଳେ ରହିଲାଣି ତାପରେ ମୁଁ ନିଜେ ବି ଭାବିଲି ଗୋଟେ ଜିନିଷ କି ଭିତରେ ରହିଲେ ମୋ ପାଇଁ ସୁରକ୍ଷିତ ଏତେ ନୁହଁ କିନ୍ତୁ ଉପରେ ରହିଲେ ମୁଁ ମୋର ପାର୍ଟ ହେଇକି ଉପରେ ରହିବି ତାପରେ ଯେହେତୁ ମୋ ସ୍ୱାମୀ ବି ନିଖୋଜ ଅଛନ୍ତି ମୋ ସ୍ୱାମୀଙ୍କ ସହିତ ଯଦି ଥାନ୍ତି ତଳେ ଭଲରେ ରହିଥାନ୍ତି କିନ୍ତୁ ଯେହେତୁ ସ୍ୱାମୀ ହିଁ ନିଖୋଜ ଅଛନ୍ତି ଆଉ ବାପାଙ୍କ କଥା ଶୁଣୁଥିଲେ ଯେ ସେ ଆସ୍କାରେ ପୁଣି କେଉଁଠି ରହିବେ କ'ଣ ରହିବେ କିଛି ଜଣା ବି ପଡ଼ୁନି ତ ମୁଁ ଭାବିଲି ଯେହେତୁ ସୁରକ୍ଷା ପାଇଁ ଉପରେ ରହିବାଟା ହିଁ ମୋ ପାଇଁ ବୋଧେ ଏବେ ସୁରକ୍ଷିତ ବୋଲି ଭାବିଲି ଆଉ ଯେହେତୁ ସେ ଜିଦରି ବସିଛନ୍ତି ଯେ ସେ ମେନ୍ କବାଟ ଖୋଲିଲାଣି ସେଥିପାଇଁ ମୁଁ ଭାବିଲି ଯେ ଯେଉଁ ଘର ଖଣ୍ଡ ମିଳୁଛି ସେତିକିରେ ଠିକ୍ ବୋଲି ଭାବିକି ହଁ ମାଆଙ୍କର ତ ଦେହ ଖରାପ ଅଛି ସେ କାଲିଠୁ ଯାଇଛନ୍ତି ଆଉ ତାଙ୍କ ଦେହ ଜଲ୍ଦି ସୁସ୍ଥ ହେଇଯିବ ସେ ଇଭିନିଂରେ ବି ଆସିବେ ମୁଁ ଗଲା ଟାଇମ୍ରେ ମଧ୍ୟ ସେ ଟିକେ ଠିକ୍ ଅଛନ୍ତି ଏବେ କିନ୍ତୁ ଘରେ ରେଷ୍ଟ ନେଉଛନ୍ତି ତାଙ୍କ ଦେହ ଟିକେ ଖରାପ ଅଛି ହେବା ହେତୁ ସେ ଆସିବେ ମୁଁ ଗଲା ଟାଇମ୍ରେ ଆଉ ସେ ମୋର ପ୍ରଥମରୁ ମୋ ସହିତ ଅଛନ୍ତି ମୋର ଏଠି ଘରେ ରହିଲା ଟାଇମ୍ରେ ବି ଯଦି କିଛି ବି ଯଦି ମୋର ଭଲ ମନ୍ଦରେ ସେ ଯିବା ଆସିବେ ମୋ ପାଖକୁ କରିବେ ଆଉ ତାଙ୍କ ଦେହ ବି ଜଲ୍ଦି ସୁସ୍ଥ ଯିବାଟା ଦରକାର ଆଜ୍ଞା ସେ ତ ଗୋଟେ ପରେ ଗୋଟେ ଛୁଟି ପକେଇକି ବି ଚାଲିଛନ୍ତି ଆଉ କେଉଁଠି ଅଛନ୍ତି କ'ଣ ଅଛନ୍ତି ଶ୍ୱଶୁର ଯାହା କହିଲେ କି ସେ ନିଜେ ଖୁଦ୍ ଜାଣିନାହାନ୍ତି ଯେ ସୁମିତ କେଉଁଠି ଅଛନ୍ତି ଆଉ ମୁଁ ବି ଠିକ୍ସେ ଜାଣିନି ଆଉ ସେ ଛୁଟି ପକେଇବେ କି ପକେଇବେନି ସେଇଟା ତାଙ୍କ ଉପରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ହିଁ ଜଣାପଡ଼ିବ ଯେହେତୁ ସେ ଅଲରେଡ଼ି 3 ପକେଇ ସାରିଲେଣି ଛୁଟି ଆଜ୍ଞା ମୁଁ ଯାଇଥିଲି ଉପରକୁ ଆଉ ଯାହା ବି ମୋତେ ଆଡ଼ିସନାଲ୍ ଏସ୍ପି କାଲି କହିଥିଲେ ଯେଉଁ ଅନୁଯାୟୀ ଏଇଟା ଠିକ୍ ହେବ ସେଇଟା ଠିକ୍ ହେବ ସେ ବିଷୟରେ ଦେଖିବା ପାଇଁ ଯାଇଥିଲି ଆଉ ଦେଖିକି ଆସିଛି ମଧ୍ୟ ବାପା କହିଛନ୍ତି ସବୁ ଠିକ୍ କରିଦେବେ କରିବେ କହିକି ଆଡ଼ିସନାଲ୍ ଏସ୍ପିଙ୍କ କହିଥିଲେ ମୁଁ ବିଶ୍ୱାସ ରଖିଛି ଭାବୁଛି ସନ୍ଧ୍ୟା ସୁଦ୍ଧା ହେଇଗଲେ ମୁଁ ସନ୍ଧ୍ୟାରେ ନାଇଁ ଶ୍ୱଶୁର ଖାଲି ମୁଁ ଆସିବା ଟାଇମ୍ରେ ସେ କହିଥିଲେ କି ଆଉ ମାନେ ଆସିକି ଦେଖିବା ଦରକାର ନାହିଁ ଆଉ ପୁରା ହେଇଗଲା ପରେ ଆସିବୁ ମୁଁ ପଳେଇ ଆସିଥିଲି ବା ସେତିକି ହିଁ ଆଉ କିଛି